ପାଠ ପଢ଼ୁଥିଲୁ, ଘରକୁ ଆସୁଥିଲୁ। ଏଇନାକେ ଛୁଆଙ୍କୁ ଯାହା ହଉ କେତେ ଡେଭଲପମେଣ୍ଟ କରାଉଛନ୍ତି, ପ୍ରୋଜେକ୍ଟ ଦେଇଛନ୍ତି। ବାପୁନୁ, କ'ଣ କ'ଣ ସବୁ କରିଛୁ କହିଲୁ? ଇଏ ହେଲା ଗାଜର, ଇଏ ହେଲା ଆମ୍ବ, ଇଏ ହେଲା ବାଇଗଣ, ଇଏ ହେଲା ଅମୃତଭଣ୍ଡା, ଇଏ ହେଲା ପିଆଜ, ଇଏ ହେଲା ସେଉ, ଇଏ ହେଲା ବିଲାତି, ଇଏ ଆମର ଆଳୁ, କୋବି, ଏଠୁ ଆମର ଅଙ୍ଗୁରୁ, ବିଟ୍, ନଡ଼ିଆ, ଫଳ, ପନିପରିବା, ଅଣ୍ଡା, ଏଇ ଭେଣ୍ଡି ଆଉ କଞ୍ଚା ଲଙ୍କା। ମାନେ ଏଗୁଡ଼ା ମୁଁ ସବୁ କରିଛି। ଆଉ ମାନେ ଗୋଟେ ମଣିଷ ସିଏ ରୋଷେଇ କରୁଛି ଚୁଲିରେ, କଢ଼େଇ ଇରେ ବସେଇଲା, ବାବାରେ, ଜାଳ ବି ହେଇଛି। ଜାଳ ଦିଆହେଲା। ଇରେ ବାବାରେ। ତାପରେ ହେଠୁ ସେଠୁ ରୋଷେଇ କରିବ ଏ ପିଠା ଏଠୁ କରିକି। ଆଉ କ'ଣ ସବୁ ରୋଷେଇ ସାମଗ୍ରୀ କ'ଣ ସବୁ କହିଛୁ, କରିଛୁ, ଚିହ୍ନେଇଲୁ? ରୋଷେଇ ସାମଗ୍ରୀ ହେଲା ତାଟିଆ, ଇଏ ହେଲା ଚାମଚ, ଇଏ ହେଲା ଗିଲାସ, ଇଏ ହେଲା ଥାଳିଆ, ଇଏ ହେଲା ଭାତ ହାଣ୍ଡି ଘୋରଣୀ, ଇଏ ହେଲା ଆଉ ଗୋଟେ ତାଟିଆ, ଗରା, ବାଲ୍ଟି, ଭାତ ହାଣ୍ଡି, କଲମ, ଗିଲାସ, ପିଢ଼ା, ଆଉ ଚକି, ଶିଳ, ଚଟ, ପାଇପି, ପନିକି, ଚୁଲି, ବୃନ୍ଦାବତୀ ମା, ଟ୍ୟୁବୱେଲ୍। ଆମ ମଣିଷ। ଆଉ ବୃନ୍ଦାବତୀ ମାଙ୍କ ପାଖରେ ବା କରିଛୁ ପେଡ଼ି? ହଁ, ଚନ୍ଦନ ପେଡ଼ି। ଆଉ ବେଲଣା ପେଡ଼ି କାଠି କରିଛୁ? ଏଇ ଇଏ ହେଲା ଚକି, ଇଏ ହେଲା ବେଲଣା ପେଡ଼ି, ଇଏ ଆମର ସବୁ ଗରା, ମାଠିଆ। ଆରେ ବା, ବଢ଼ିଆ କରିଛୁ। ଆଉ